ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ଷ୍ଟଡି ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ଗଣିତ ଉପରେ ଦେଖିବା। ତ ଦେଖ, ପ୍ରଥମେ ଆଗ କହିବା ଗଣିତ ସବଜେକ୍ଟ କ'ଣ। ଯେଉଁ ଗଣିତ ସବଜେକ୍ଟ ରହିଲା, ସେ ଗଣିତ ସବଜେକ୍ଟରେ ବହୁତ ପିଲା ଅଛନ୍ତି ଯେଉଁମାନେ ଭୟ କରନ୍ତି ଯେ ସବଜେକ୍ଟ ଗଣିତ ଏମିତି ଗୋଟେ ପାଠ ହେଇଥିବ ଯେଉଁଟା ତ ଆମର ହୁଏନି। କିଛି ପିଲାମାନେ ପ୍ରଥମରୁ ଠିକ୍ସେ ଗଣିତର ଫଣ୍ଡାମେଣ୍ଟାଲ ଗୁଡ଼ାକ ଠିକ୍ସେ ପଢ଼ିନଥାନ୍ତି, ଯେଉଁଥିପାଇଁ କି ସେମାନଙ୍କର ବହୁତ ଗୁଡ଼ାଏ ଅସୁବିଧା ହୁଏ ଫ୍ୟୁଚର୍ରେ। ଆଗକୁ ଅସୁବିଧା ହୁଏ ଯେ କ'ଣ କରିବେ ସବୁ। ତ ପିଲାମାନେ, ଆଜି ଆମେ ଦେଖିବା ଗଣିତର ବେସିକ୍ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକକୁ ନେଇ ଆମେ କ'ଣ କରିବା ନା, ସେଗୁଡ଼ାକୁ ଯଦି ଆମେ ଫଣ୍ଡାମେଣ୍ଟାଲ ଗୁଡ଼ାକ କ୍ଲିୟର କରିଦେବା, ତାହେଲେ ଆମେ ଆରାମସେ ଆଗକୁ ଆଗକୁ କରିପାରିବା। ଏଇ ଫଣ୍ଡାମେଣ୍ଟାଲର ଭିଡ଼ିଓ ଗୁଡ଼ାକ ଏମିତି ଆମେ ଅପଲୋଡ଼ କରିବୁ, ଯେଉଁ ସବୁ ଭିଡ଼ିଓ ଗୁଡ଼ାକୁ ଯଦି ତୁମେ କ୍ଲିୟର କରିଦେଲ, ତାହେଲେ ତୁମର 10th ହଉ, 9th ହଉ, 8th ହଉ, କିମ୍ବା ପ୍ଲସ୍ ଟୁ ଲେଭେଲ୍ ହଉ, ଯେକୌଣସି ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ତୁମେ ପ୍ରିପେୟାର ହେଇପାରିବ। ତ ଆରାମସେ ସେଗୁଡ଼ାକ କ୍ଲିୟର ହେଇଯିବ, ସେଥିପାଇଁ ଭୟ ନହେଁ। କିନ୍ତୁ ଧୈର୍ଯ୍ୟର ସହିତ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ପ୍ରତ୍ୟେକ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବୁ ଏଇ ମାଥ୍ ସେକ୍ସନ, ସବୁଗୁଡ଼ାକ ଦେଖିବାକୁ ପଡ଼ିବ। ତ ଆମେ ଆଜି ବହୁତ ବେସିକ୍ ଲେଭେଲ୍ରୁ ଆରମ୍ଭ କରିବୁ, ଯେଉଁଟା ସମସ୍ତଙ୍କୁ ଜଣା ଅଛି, କିନ୍ତୁ ଇଏ ହେଉଛି ଭିଡ଼ିଓ 1। ଏହାକୁ ବହୁତ ବେସିକ୍ ବୋଲି ଏହାକୁ ଖାମି ଖେଳିଲେ ବି ନେବେନି। ତ ସଂଖ୍ୟାଠୁ ଆମେ ଆରମ୍ଭ କରିବା, ଯେଉଁଗୁଡ଼ାକ ଆମର ପ୍ରଥମ ଦ୍ୱିତୀୟ କ୍ଲାସ୍ର ପିଲାମାନଙ୍କୁ ବି ଜଣା ଅଛି, କିନ୍ତୁ ସଂଖ୍ୟାର ସବୁ ପାର୍ଟ ଗୁଡ଼ାକ କଭର୍ କରିବା। ପ୍ରଥମ କ୍ଲାସ୍ରୁ ନେଇ ଦଶମ କ୍ଲାସ୍ ଭିତରେ ଯାହା ବି ଆମର ଗଣିତ ଦରକାର ହେବ, ସେଗୁଡ଼ାକର ବେସିକ୍ କନସେପ୍ଟ ଗୁଡ଼ାକ ଆଜି ଆମେ ଶିଖିବା। ତ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମମାନେ ଦେଖିପାରୁଥିବ ଯେ ହ୍ୱାଇଟ୍ ବୋର୍ଡ଼ ଉପରେ ଲେଖା ହେଇଛି ଗୋଟେ ୱାର୍ଡ଼, ସଂଖ୍ୟା ଲେଖା ହେଇଛି। ତ ଦେଖ, ସଂଖ୍ୟା କ'ଣ ତୁମେ ଭଲ ଭାବରେ ଜାଣିଛ, କହିବ 1, 2, 3, 4, ଏଗୁଡ଼ା ତ ହେଉଛି ଆମର ସଂଖ୍ୟା। କିନ୍ତୁ ସେମିତି କିଛି ନୁହେଁ, ସଂଖ୍ୟା ପାଇଁ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଡେଫିନେସନ୍ ଅଛି, ଆର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। ତ ଦୈନନ୍ଦିନ ଜୀବନରେ କୌଣସି ବସ୍ତୁ ବା ପଦାର୍ଥର ଗଣନ ପ୍ରକ୍ରିୟା ପାଇଁ ବ୍ୟବହାର କରାଯାଉଥିବା ଗାଣିତିକ ସଙ୍କେତକୁ ଆମେ କ'ଣ କହିବା, ସଂଖ୍ୟା ବୋଲି କହିବା। ତାହେଲେ ଦୈନନ୍ଦିନ ଜୀବନ କହିଲା ମାତ୍ରକେ ଡେଲି ଲାଇଫ୍ ଭିତରେ ଆମେ ପ୍ରତ୍ୟେକ ଜିନିଷ ପାଇଁ, ଧରାଯାଉ ଆମେ କହିଲେ ଯେ ଯଦି ଉଦାହରଣକୁ ଦେଖିବା 500 ଟଙ୍କା, ତାହେଲେ ଆମେ କହୁଛେ ଯେ ବାବା ଆମକୁ 500 ଟଙ୍କା ଦେଲେ, ଯେଉଁ 500 କହିଲି, ଏଇ 500ଟା କ'ଣ ଗୋଟେ ସଂଖ୍ୟା। ମୁଁ କହିଲି ଯେ 20ଟି କମଳା ପଲିଥିନ୍ ବ୍ୟାଗ୍ରେ ଅଛି, ତ ଯେଉଁ 20ଟି କହିଲି 500 ଟଙ୍କା, କିମ୍ବା 15ଟି ଆମ୍ବ ବା 1000ଟି ଗାଈ, ତ ଏ ଯେଉଁ 1000, 20, 500 ଆଉ 15 ରହିଲା, ଏଗୁଡ଼ାକ ଗୋଟିଏ ଗୋଟିଏ କ'ଣ ନା ସଂଖ୍ୟା। ତାହେଲେ ଏ ଯେଉଁ ସଂଖ୍ୟା ଗୁଡ଼ାକ ହେଲା, ଏ ସଂଖ୍ୟା ଗୁଡ଼ାକ ଗଠନ କେମିତି ହେଲା, ବା ଏଗୁଡ଼ାକ ଆମେ ୟୁଜ୍ କ'ଣ କହିଲି ମୁଁ ନା, ଏଇଟା ଆମେ ଡେଲି ଦୈନନ୍ଦିନ ଜୀବନରେ ଆମେ ଡେଲି ବ୍ୟବହାର କରୁଛେ, ତା'ମାନେ ଆମେ ଜାଣିଲେ ଯେ ଏଗୁଡ଼ାକ ହେଉଛି ସଂଖ୍ୟା। ଆଚ୍ଛା, ଏବେ ମନରେ ଆସୁଥିବ ଯେ 1, 2, 3, 4, 5, 6 ଏଗୁଡ଼ା ତ ଆମେ ୟୁଜ୍ କରୁଛୁ, ତାହେଲେ ଏଗୁଡ଼ାକ କ'ଣ ସଂଖ୍ୟା ନୁହେଁ। ତ ଏହିପରି ଭାବରେ 1 ଠାରୁ ଅନଲିମିଟେଡ୍ ସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ଶେଷ ନାହିଁ। ତ 1, 2, 3, 4, 5, 6, 7, 8, 9, 10 ଏମିତି ଆମେ 100, 200, 1000, 5000, 10000, ଲକ୍ଷେ, କୋଟି ପର୍ଯ୍ୟନ୍ତ, କିମ୍ବା ତାଠୁ ଅଧିକା ମଧ୍ୟ ଆମେ ଯାଇପାରିବା। ଏଗୁଡ଼ାକୁ ଆମେ କ'ଣ କହିବା, ସଂଖ୍ୟା ବୋଲି କହିବା। କ୍ଲିଅର ଅଛି କି? ତାପରେ ଯଦି ଦେଖିବା ସଂଖ୍ୟାର ଗଠନ ବିଷୟରେ, ତାହେଲେ ଏ ସଂଖ୍ୟାଟା ଗଠନ ହୁଏ କିପରି, ବା ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ କହିଲେ ଯେ 1000, 500, 15, 6, 8, 24, ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ହେଲା, ଏଗୁଡ଼ାକ ତିଆରି କିପରି ହେଲା, ଆମେ କାହିଁକି କହୁଛେ ଯେ 6000, 800, 24 ବୋଲି କହିଲେ ଏହାକୁ। ତ ଏଇଗୁଡ଼ାକ ଆମର କ'ଣ ହେଉଛି ନା, ଅଙ୍କକୁ ନେଇକିନା ଆମର ଯେକୌଣସି ଗୋଟେ ସଂଖ୍ୟା ଗଠନ ହେଉଛି। ତାହେଲେ ଅଙ୍କ କହିବା କାହାକୁ ନା, ସଂଖ୍ୟାରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଗାଣିତିକ ସଙ୍କେତକୁ ଆମେ ଅଙ୍କ କହିବା। ମୁଁ କ'ଣ କହିଲି, ସଂଖ୍ୟାରେ ବ୍ୟବହୃତ, ତା'ମାନେ ଯେକୌଣସି ଗୋଟେ ସଂଖ୍ୟା ନୁହେଁ, ଧରାଯାଉ ମୁଁ ଏବେ କହିଲି ଉପରେ ଯେ 6000, 824, ତାହେଲେ ଏ ଗୋଟେ ସଂଖ୍ୟା। ଏଠି ବ୍ୟବହୃତ ହେଉଥିବା ପ୍ରତ୍ୟେକ ଗାଣିତିକ ସଙ୍କେତ, ଗାଣିତିକ ସଙ୍କେତ କହିଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଟର୍କୁ, ତାହେଲେ ଆମେ କ'ଣ କହିବା, ଅଙ୍କ ବୋଲି କହିବା। କ୍ଲିଅର ଅଛି କି? ତାହେଲେ ସେ କହୁଛି, ତାହେଲେ ଏମିତି କେତେଟା ଅଙ୍କ ଅଛି ଯେଉଁ ଅଙ୍କ ଗୁଡ଼ିକୁ ନେଇକି ଆମର ସମୁଦାୟ, ଯେତେ ଦୁନିଆରେ ସଂଖ୍ୟା ଅଛି ସେଗୁଡ଼ାକ ଗଠନ କରିପାରିବା ନା? ଏମିତି ଆମର କେତେଟା ଅଙ୍କ ଅଛି, ସମୁଦାୟ 10ଟି ଅଙ୍କ ଅଛି, ଯେଉଁ 10ଟା ଅଙ୍କକୁ ନେଇକି ଆମେ ଦୁନିଆର ସମସ୍ତ ଗଣନ ସଂଖ୍ୟାକୁ ଗଠନ କରିପାରିବା। ଠିକ୍ ଅଛି, ତାହେଲେ ସେଇ 10ଟା କ'ଣ କ'ଣ ନା, 0, 1, 2, 3, 4, 5, 6, 7, 8, ଆଉ 9। ତାହେଲେ 9 ପର୍ଯ୍ୟନ୍ତ ହେଲା, ଏହା ଆଗରେ ଗୋଟେ 0 ଅଛି, ତାହେଲେ ଆମର ହେଇଗଲା 10ଟା। ତାହେଲେ ଏବେ ଦେଖିବା ଏହାର ଉଦାହରଣକୁ ଯିବା, ତାହେଲେ 3,515 ଇଏ ବି ଗୋଟେ ସଂଖ୍ୟା, 908 ଇଏ ବି ଗୋଟେ ସଂଖ୍ୟା, 24 ଇଏ ବି ଗୋଟେ ସଂଖ୍ୟା। ତାହେଲେ ଏଗୁଡ଼ାକରୁ ଯେଉଁ 3 ହେଲା, 5 ହେଲା, 1 ଆଉ 5, ଏଠି ଯଦି ଯିବା 908, 908, ଏଗୁଡ଼ାକ ଗୋଟେ ଗୋଟେ କ'ଣ ନା ଅଙ୍କ। ତାହେଲେ ଇଏ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା, 1, 2, 3, 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାକୁ ଯଦି ଦେଖିବା, ଇଏ ଆମର ହେଇଯିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ୟାକୁ ଦେଖିବା 24କୁ, ତାହେଲେ ଇଏ ଆମର ହେଇଯିବ କେତେ ନା, 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ପଢ଼ିଲେ କ'ଣ, ସଂଖ୍ୟା ପଢ଼ିଲେ, ତାପରେ ପଢ଼ିଲେ ଅଙ୍କ, ବା ସଂଖ୍ୟାକୁ ଗଠନ ହୋଇଥିବ ନା ଅଙ୍କ ଦ୍ୱାରା ସଂଖ୍ୟା ଗଠନ ହୁଏ। ଏବେ ଦେଖିବା ଯେଉଁ ସଂଖ୍ୟା ଗୁଡ଼ାକ ଲେଖାଯାଏ କିପରି, ମୁଁ କେମିତି କହିଲି ଯେ 6,824କୁ ଚିହ୍ନିବା କିପରି, ଯେ କେଉଁଟା କେଉଁଠି ଅଛି, ବା ୟାକୁ ମୁଁ କେମିତି କହିଲି ଯେ ଏଇଟାକୁ 6,000 କହିଲି, ଏଇଟାକୁ 800 କହିଲି, ଏ ଦୁଇଟାକୁ 24 କହିଲି, ତ ଏଗୁଡ଼ାକୁ ଜାଣିବା କିପରି। ତ ଗୋଟେ କଥା ମନେ ରଖ, ସଂଖ୍ୟାକୁ ଆମେ ଲେଖିବା କିପରି ନା, ୟାକୁ ଆମେ ସ୍ଥାନ ଅନୁସାରେ ଜାଣିବା,
ଲେଖା ଯାଏ କିପରି ନା ଡାହାଣରୁ ବାମ। ପିଲା ଦେଖ କନଫ୍ୟୁଜ୍ ଏଥିରେ କୁହନ୍ତି ପିଲା ଯେ ବାମ କୋଉଟା ଡାହାଣ କୋଉଟା, ନିଜର ଯଦି ଆମେ ଦେଖିବା ଏଇଟା ହେଉଛି ମୋର ହାତ ଅଛି, ଏଇଟା ଆମର ହ୍ୱାଇଟ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ର ମୁଁ ଯଦି ଦେଖିବି ତାହେଲେ ଏଇପଟ ଆମର ହେଲା ଡାହାଣ ପାର୍ଶ୍ୱ, ଆଉ ଏଇପଟ ହାତ ସାଇଡ଼ ମୋର ଅଛି ବାମ ପାର୍ଶ୍ୱ। ତାହେଲେ ଭଲସେ ଜାଣିପାରୁଛୁ ବାମ ଆଉ ଡାହାଣ। କିନ୍ତୁ ଏଠି କ'ଣ କହୁଛି ନା ଡାହାଣରୁ ବାମକୁ ଆମେ ଯଦି ଲେଖିବା ତାର ସ୍ଥାନ ଗୁଡ଼ାକ ଆସିବ। ତାହେଲେ ପ୍ରଥମ ସ୍ଥାନଟା ହେଉଛି କ'ଣ, ଏକକ, ଦ୍ୱିତୀୟ ସ୍ଥାନ ହେଲା ଦଶକ, ତୃତୀୟ ସ୍ଥାନ ହେଲା ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ ଆଉ କୋଟି। ତ ପିଲାମାନେ ଭଲସେ ଦେଖ, ତ ଯେଉଁ ନିୟୁତ କୋଟି ରହିଲା ଏ କୋଟି ପର୍ଯ୍ୟନ୍ତ ଆମର ପଞ୍ଚମ କ୍ଲାସ କିମ୍ବା ତାଠୁ ଅଧିକା ଆମେ ଦୈନନ୍ଦିନ ଜୀବନରେ ବା ଆମ ଗଣିତ ଭିତରେ ଆମେ ଅତି ବେଶୀରେ କୋଟି ପର୍ଯ୍ୟନ୍ତ ପଢ଼ିବା, ତେଣୁ ତାଠୁ ଅଧିକା ଆମେ ନବାନି। ଠିକ୍ ଅଛି, ତାହେଲେ ଯେଉଁ ଏକକ କହିଲି, ଏକକର ଅର୍ଥ ହେଉଛି ଏକ, ଦଶକ ଅର୍ଥାତ ଏକ ଇଣ୍ଟୁ ଟେନ୍ ଇଜିକାଲ୍ ଟୁ ଟେନ୍ ଅର୍ଥାତ୍ ଦଶ, ଶତକର ଯଦି ଦେଖିବା ତାହେଲେ ଶହେ ଆମର ଆସିବ, ହଜାରେ ହଜାରେ, ଅୟୁତ ହେଉଛି 10,000 ବା ଏକ ଅୟୁତ, ତାହେଲେ ଲକ୍ଷ ସେଇଭଳି ଆସିବ ନିୟୁତ ଆଉ କୋଟି। ଠିକ୍ ଅଛି, ତ ପିଲାମାନେ ଆମେ ଏବେ ପଢ଼ିଲେ ସଂଖ୍ୟା କ'ଣ, ଅଙ୍କ କ'ଣ ଜାଣିଲେ, ତାପରେ ଜାଣିଲେ ସଂଖ୍ୟାର ଗଠନ କିପରି ହେବ, ତାର ସ୍ଥାନ ଗୁଡ଼ାକ ଜାଣିଲେ। ଠିକ୍ ଅଛି, ତ ଏବେ ଦେଖିବା ସଂଖ୍ୟାର ପ୍ରକୃତ ମୂଲ୍ୟ ବା ସ୍ଥାନୀୟ ମୂଲ୍ୟ ଗୁଡ଼ାକ କ'ଣ, ଅର୍ଥାତ୍ ସଂଖ୍ୟାର ମୂଲ୍ୟ କେତେ ପ୍ରକାର ଅଛି। ତମେ କହିବ ସଂଖ୍ୟାର ତ ମୂଲ୍ୟ ଆମେ ପ୍ରଥମରୁ ଜାଣିଛେ, ତ କିଛି ପିଲାଙ୍କୁ ଏଗୁଡ଼ାକ ଜଣାନଥିବ, ସେମାନେ କିନ୍ତୁ ଏଗୁଡ଼ାକ ଜାଣିଥିବେ, କହିବେ କ'ଣ ନା ନା ଆମେ ଏଗୁଡ଼ା ଜାଣିଛୁ। ତାହେଲେ ଦେଖ ସଂଖ୍ୟାର ମୂଲ୍ୟ ଆମେ ଦୁଇ ପ୍ରକାର କହିପାରିବା, ଗୋଟେ ହେଉଛି ଆମର ପ୍ରକୃତ ମୂଲ୍ୟ, ଆଉ ଗୋଟେ ଆସିବ ଆମର ସ୍ଥାନୀୟ ମୂଲ୍ୟ। ତାହେଲେ ପ୍ରକୃତ ମୂଲ୍ୟ ବା ମାନତାକୁ କହିପାରିବା ବା ପ୍ରକୃତ ମାନ କହିପାରିବା, ଆଉ ଗୋଟେ କହିବା ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ। ତ ପଏଣ୍ଟ ନମ୍ବର ୱାନ୍ରେ ଆମର ଯେଉଁ ଥିଲା ପ୍ରକୃତ ମୂଲ୍ୟ, ସେ ବିଷୟରେ ଆମେ ପ୍ରଥମେ ଡିସ୍କସ୍ କରିବା ପ୍ରକୃତ ମୂଲ୍ୟ କ'ଣ। ତାହେଲେ ସେ କହୁଛି ସଂଖ୍ୟାରେ ବ୍ୟବହୃତ ହୋଇଥିବା ଅଙ୍କର ନିଜସ୍ୱ ମୂଲ୍ୟ। ତାହେଲେ ଧରାଯାଉ ମୁଁ କ'ଣ କହିଲି 258, ତାହେଲେ 258ରେ ମୁଁ ଯଦି ଗୋଟେ ଅଙ୍କକୁ ନେବି ସେ ହେଲା କ'ଣ ନା 8। ଏ 8ର ଯଦି ପ୍ରକୃତ ମୂଲ୍ୟ କହିବି, ମୁଁ କ'ଣ କହିଛି ନା ସଂଖ୍ୟାରେ ଯେଉଁ ଅଙ୍କଟାକୁ ଆମେ ନେବା ତାର ନିଜସ୍ୱ ମୂଲ୍ୟ, ନିଜସ୍ୱ ମୂଲ୍ୟ ମାନେ 8ର ମୂଲ୍ୟ କେତେ, ସେଇ 8। ଠିକ୍ ଅଛି, ତାହେଲେ ଏଇ 8ର ମୂଲ୍ୟ ହେଉଛି ସେଇ ସଂଖ୍ୟା ନିଜେ ବା ତାର ମୂଲ୍ୟ ସେତିକି। 5ର ଯଦି କହିବା ପ୍ରକୃତ ମୂଲ୍ୟ ବି ସେଇ 5 ଆସିବ। 2ର ଯଦି କହିବା ପ୍ରକୃତ ମୂଲ୍ୟ ତାହେଲେ କେତେ ଆସିବ, ସେଇ 2 ଆସିବ। ତାହେଲେ ୟାକୁ କୁହାଯାଏ ତାର ନିଜସ୍ୱ ମୂଲ୍ୟ ବା ପ୍ରକୃତ ମୂଲ୍ୟ, ଅର୍ଥାତ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ଯଦି ଦେଖିବା ଏଇଦରେ 10024 କି, ତାହେଲେ 10024ରେ 4ର ଯଦି ପ୍ରକୃତ ମୂଲ୍ୟ ମୁଁ କହିବି ତାହେଲେ କେତେ ଆସିବ, 4 ହିଁ ଆସିବ। 2ର ଯଦି କହିବି 2 ଆସିବ, 0 ଆମର 0 ଆସିବ, ତାପରେ ବି 0 ମୂଲ୍ୟ 0 ଆସିବ, ଆଉ 1ର ପ୍ରକୃତ ମୂଲ୍ୟ 1 ହିଁ ଆସିବ। କିନ୍ତୁ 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 ଯଦି ପ୍ରକୃତ ମୂଲ୍ୟ ବଦଳରେ ମୁଁ ସ୍ଥାନୀୟ ମୂଲ୍ୟ କହିବି, ତାହେଲେ ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ ଭିତରେ ବହୁତ ଗୁଡ଼ିଏ ଡିଫରେନ୍ସ ଆମର ଅଛି। ତାହେଲେ କ'ଣ ଅଛି ଦେଖିବା, ତାହେଲେ ସ୍ଥାନୀୟ ମୂଲ୍ୟ ଆମେ କାହାକୁ କହିବା ନା ସଂଖ୍ୟାରେ ବ୍ୟବହୃତ ହୋଇଥିବା ଅଙ୍କର ସ୍ଥାନ ଅନୁସାରେ, ସ୍ଥାନ ଅନୁସାରେ, ସ୍ଥାନ ଅନୁସାରେ ଥିବା ମୂଲ୍ୟକୁ କହିବା ସ୍ଥାନୀୟ ମୂଲ୍ୟ, ନିଜସ୍ୱ ମୂଲ୍ୟକୁ କହିବା ପ୍ରକୃତ ମୂଲ୍ୟ। ଠିକ୍ ଅଛି, ତାହେଲେ ଏଠି ସ୍ଥାନ ଅନୁସାରେ କହିଲା ହାତରେ କ'ଣ, ମୁଁ ତୁମକୁ ପ୍ରଥମରୁ କହିଥିଲି ଯେ ଆମର ସ୍ଥାନ କ'ଣ ନା ଏକକ, ଦଶକ, ଶହକ, ଏମିତି ସବୁ ଆମର ଥିଲା ନା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଆମେ କୋଟି ପର୍ଯ୍ୟନ୍ତ ଯାଇଥିଲେ। ତାହେଲେ ମୁଁ କହିଥିଲି ଯେ କ'ଣ ନା ଡାହାଣରୁ ବାମକୁ ଆମେ ଯିବା। ତାହେଲେ ଏଠି ସିଏ ସେଇଆ ହିଁ କହୁଛି ଯେ ଗୋଟେ ସଂଖ୍ୟା ଯେଉଁଟା ଆମେ ନେବା ସେଇ ସଂଖ୍ୟାରେ ଯେଉଁ ଅଙ୍କ ଆମେ ବ୍ୟବହୃତ କରିବା ସେଇ ଅଙ୍କର ସ୍ଥାନ, ସେ ଅଙ୍କଟା କେଉଁ ସ୍ଥାନରେ ଅଛି ସେହି ଅନୁସାରେ ହେବ ତାର କ'ଣ ମୂଲ୍ୟ, ତାକୁ ଆମେ କ'ଣ କହିବା ନା ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ ବୋଲି କହିବା। ତାହେଲେ ସ୍ଥାନୀୟ ମାନ ଭଲ ଭାବରେ ଜାଣିଥିବ, ୟାକୁ ଆଉ କ'ଣ କୁହାଯାଏ ସ୍ଥାନୀୟ ମୂଲ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି, ତାହେଲେ ଏବେ ଦେଖିବା ଏହାର ଗୋଟେ ଉଦାହରଣକୁ 315। ଠିକ୍ ଅଛି, ଯେଉଁ 315 ଆମେ ନେଲେ ତାହେଲେ 315ରେ 5ର ସ୍ଥାନୀୟ ମାନ, ଯଦି ଦେଖିବା 5ର ସ୍ଥାନୀୟ ମାନ କେତେ, ତାହେଲେ ମୁଁ କ'ଣ କହିଛି କେଉଁ ସ୍ଥାନରେ ଅଛି କି, ଏପଟୁ ଯଦି ଯିବା ଡାହାଣରୁ ଯଦି ବାମକୁ ଯିବା ତାହେଲେ ଆମର ଅଛି 5ଟା କେଉଁ ସ୍ଥାନ ନା ଏକକ ସ୍ଥାନରେ ଅଛି, ଅର୍ଥାତ୍ 5 1, 5 1 ମାନେ 5×1 ଅର୍ଥାତ୍ 5। କ୍ଲିଅର ଏତିକି, ଯଦି 1ର ସ୍ଥାନୀୟ ମାନଙ୍କୁ ଦେଖିବା ତାହେଲେ ଇଏ ଆମର ଏକକ ସ୍ଥାନ ଗଲା, ତାପରେ କେଉଁ ସ୍ଥାନ ଆସିବ ଦଶକ, ଅର୍ଥାତ୍ 1 10। ଠିକ୍ ଅଛି, ଅର୍ଥାତ୍ 1×10 ଅର୍ଥାତ୍ ଏହାର ମୂଲ୍ୟ କେତେ 10। ତାହେଲେ 1ର ସ୍ଥାନୀୟ ମାନ କେତେ ଆସିଲା 10। 3ର ସ୍ଥାନୀୟ ମାନ କେତେ ଆସିବ ନା 3×1 10, ତାପରେ ଆସିବ ଆମର କେଉଁ ଘର 100, ଅର୍ଥାତ୍ 300। ତାହେଲେ 3×100 କେତେ ହବ 300। ତ ପିଲାମାନେ ତମାନେ ଆଉ ଗୋଟେ ପ୍ରକାର ବି ଦେଖିଥିବ ଯେ ଏଇ ଯେଉଁ ରହିଲା ଆମେ ସ୍ଥାନୀୟ ମାନ କହୁ, ତାହେଲେ ୟାକୁ କେମିତି ଲେଖାଯାଏ ନା ଛୋଟବେଳେ ପଢ଼ା ହୁଏ କ'ଣ ନା ଦେଖିବ ଯାହା ଲେଖା ହେଇଛି, ଧରାଯାଉ ଆମେ କହିଲେ 418 କିମ୍ବା 4150। ଠିକ୍ ଅଛି, ଏ 4185ର ଯଦି ଆମେ କହିବା ମୂଲ୍ୟ ଦେଖିବା ତାହେଲେ ଯେଉଁ ସଂଖ୍ୟା ଆମେ କ'ଣ କୁହନ୍ତି ନା ଯେଉଁ ସଂଖ୍ୟା ପଚାରେ, ଯଦି ମୁଁ 1ର ପଚାରିଲି ସ୍ଥାନୀୟ ମାନ କେତେ, ତାହେଲେ 1 ଲେଖିଥିବ, ତାପରେ ଯେତେଟା ଘର ଅଛି ସେତିକି ଶୂନ ଦେଇଦେବ। ତାହେଲେ ଏଗୁଡ଼ା ହେଉଛି କ'ଣ ନା ପୁରୁଣା କାଳିଆ ଯେଉଁ ଫଣ୍ଡାମେଣ୍ଟାଲ ଆମେ ପଢ଼ୁଥିଲେ ସେଗୁଡ଼ାକ ସବୁ ଏମିତି କରୁନି। ତାହେଲେ ଏଇଥିରୁ ଆମେ କ'ଣ କରିବା, ଦେଖ ସ୍ଥାନୀୟ ମୂଲ୍ୟ ଅଛି, ଏହାର ଏଇ କାମଟା ଆମର ବେଶୀ ଆସିବ କେଉଁଦିନ ନା ବିସ୍ତାରିତ ରୂପ ପାଇଁ ବେଶୀ ଜରୁରୀ। ଠିକ୍ ଅଛି, ତାହେଲେ ଏବେ ଆମେ ଜାଣିଲେ ପ୍ରକୃତ ମୂଲ୍ୟ, ସ୍ଥାନୀୟ ମୂଲ୍ୟ। ନେକ୍ସଟ ଟପିକ୍ ଉପରେ ଆମକୁ ଦେଖିବା ବିସ୍ତାରିତ ରୂପ।
ତାହେଲେ ବିସ୍ତାରିତ ରୂପ କ'ଣ ନା ସେ କହୁଛି ବିସ୍ତାରିତ ରୂପ କ'ଣ ଏହା ଅଙ୍କର ସ୍ଥାନୀୟ ମାନ ଅନୁସାରେ ଲେଖାଯାଏ ସ୍ଥାନୀୟ ମାନ ଏବେ ସାଙ୍ଗେ ସାଙ୍ଗେ କହିଛି ସ୍ଥାନୀୟ ମାନ କ'ଣ ତାହେଲେ ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ କ'ଣ ଅଲରେଡ଼ି କୁହାଯାଇଛି ସଂଖ୍ୟାରେ ବ୍ୟବହୃତ ହେଉଥିବା ଅଙ୍କର ସ୍ଥାନ ଅନୁସାରେ ମୂଲ୍ୟକୁ ଆମେ କ'ଣ କହିବା ସ୍ଥାନୀୟ ମୂଲ୍ୟ ଠିକ୍ ଅଛି ତାହେଲେ ସେ କହୁଛି ଏ ବିସ୍ତାରିତ ରୂପ ପାଇଁ ଆମେ ସ୍ଥାନୀୟ ମାନ ଗୁଡ଼ାକ ନିହାତି ଜାଣିବା ଆବଶ୍ୟକ ସେ କହୁଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ପରେ ଅନ୍ୟ ଅଙ୍କର ସ୍ଥାନୀୟ ମାନ ପାଇଁ ଆମେ କେଉଁ ଚିହ୍ନ ବ୍ୟବହାର କରିବା ନା ଯୁଗ ଚିହ୍ନ ବ୍ୟବହାର କରିବା ତାହେଲେ ଠିକ୍ ସେ ବୁଝିଦେବା କ'ଣ କହିଛି ସେ ପ୍ରଥମେ କହିଲା ଯେ ଅଙ୍କର ସ୍ଥାନୀୟ ମାନ ଅର୍ଥାତ୍ ଯଦି ମୁଁ କହିବି ବାଉନ ବାଉନକୁ ବିସ୍ତାରିତ ରୂପରେ ଲେଖିବା ତାହେଲେ ଉଦାହରଣ ଦେଖିଦେବା ବାଉନ ପ୍ରଥମେ ଅଛି ବାଉନର ବିସ୍ତାରିତ ରୂପ କ'ଣ ତାହେଲେ ପ୍ରଥମେ ଯିବା ପାଞ୍ଚକୁ ତାହେଲେ ପାଞ୍ଚ ଲେଖିଲି ପାଞ୍ଚର ସ୍ଥାନୀୟ ମାନ କେତେ ନା ଏକ ପରେ ଦଶ ଠିକ୍ ଅଛି ଏକ ଦଶ ତାହେଲେ ଇଏ ଆମର ଆସିବ କେତେ ପାଞ୍ଚ ଦଶ ବା ପଚାଶ ତାପରେ ଏଠୁ ପୁଣି ଦୁଇର ସ୍ଥାନୀୟ ମାନ କେତେ ଦୁଇ ଠିକ୍ ଅଛି ଦୁଇ ଏକ ବା ଦୁଇ ତାହେଲେ ଏଠି ସେ ସେକେଣ୍ଡ ପଏଣ୍ଟରେ କ'ଣ କହିଥିଲା ପ୍ରଥମ ପଏଣ୍ଟରେ କହିଲା ସ୍ଥାନୀୟ ମାନ ଅନୁସାରେ ଲେଖିବ ତାହେଲେ ସ୍ଥାନୀୟ ମାନ ପାଞ୍ଚର ହେଉଛି ପଚାଶ ଦୁଇର ସ୍ଥାନୀୟ ମାନ ହେଉଛି କେତେ ଦୁଇ ତାହେଲେ ସେ କହୁଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିଲା ପରେ ଗୋଟେ ସ୍ଥାନୀୟ ମାନ ଆଉ ଆଉ ଗୋଟେ ସ୍ଥାନୀୟ ମାନ ଭିତରେ କେଉଁ ଚିହ୍ନ ଦେବ ନା ପ୍ଲସ୍ ଚିହ୍ନ ଦେବ ଦେଇଦେଲେ ଏଥର ଠିକ୍ ଅଛି ଯଦି ଯିବା ଦୁଇଶହ ଅଠରକୁ ତାହେଲେ ହିନ୍ଦୀ ଦୁଇର ଆସିବ ସ୍ଥାନୀୟ ମାନ କେତେ ନା ଦୁଇଶହ ଏକର ସ୍ଥାନୀୟ ମାନ ଆସିବ ଦଶ ଆଠ ସ୍ଥାନୀୟ ମାନ ହେବ ଆଠ ତାହେଲେ ପ୍ରତ୍ୟେକ ସ୍ଥାନୀୟ ମାନ ପରେ ଆମେ କ'ଣ କରିଦେଇଦେବା ନା ପ୍ଲସ୍ ଚିହ୍ନ ଦେଇଦେବା ଠିକ୍ ଅଛି ଯଦି ଆଉ ଗୋଟେ ନେବା ତାହେଲେ ଚାରି ହଜାର ଶହେ ଅଠର ତାହେଲେ ଏଠି ହିନ୍ଦୀ କରିବା ଚାରି ସ୍ଥାନୀୟ ମାନ ହେବ ଚାରି ହଜାର ଏକର ସ୍ଥାନୀୟ ମାନ ହେବ ଶହେ ଆଉ ଏକର ସ୍ଥାନୀୟ ମାନ ଆସିବ ଦଶ ଏ ଆଠର ସ୍ଥାନୀୟ ମାନ ଆସିବ ଆଠ ତାହେଲେ ପ୍ରତ୍ୟେକ ସଂଖ୍ୟା ମଝିରେ ଆମେ କେତେ ଦେଇଦେବା କେଉଁ ଚିହ୍ନ ଦେବା ନା ପ୍ଲସ୍ ଚିହ୍ନ ଦେଇଦେବା ଠିକ୍ ଅଛି ତ ପିଲାମାନେ ସଂଖ୍ୟାର ମୂଲ୍ୟ ବିଷୟରେ ଆମେ ଏବେ ଜାଣିଲେ ପ୍ରକୃତ ମୂଲ୍ୟ ବା ଆଉ ଗୋଟେ ରହିଲା ଆମର ସ୍ଥାନୀୟ ମୂଲ୍ୟ ତାପରେ ଏବେ ଜାଣିଲେ ତାପରେ କ'ଣ ନା ବିସ୍ତାରିତ ରୂପ ଆଶା କରୁଛି ଏ ଭିଡ଼ିଓର ପ୍ରଥମ ପାର୍ଟ ତୁମକୁ ବହୁତ ବଢ଼ିଆ ଲାଗିଥିବ ଯଦି କିଛି ଡାଉଟ୍ ଅଛି ବା ବୁଝିପାରୁନୁ ତାହେଲେ କମେଣ୍ଟ କର ତଳେ ଯାହାଫଳରେ କି ଆମେ ଆଉ ଟିକେ ଭଲ କୋଶ୍ଚେ ଆମେ କ'ଣ କରିବୁ ନା ଆଉ ଥରେ ପ୍ରିପେୟାର କରିକି ଏହାକୁ ଦେବୁ ଠିକ୍ ଅଛି ଯାହା ଡାଉଟ୍ ଅଛି ସେଗୁଡ଼ାକ ବୁଝେଇବୁ ଇଏ ହେଉଛି ଆମର ଭିଡ଼ିଓ ୱାନ୍ ନେକ୍ସଟ ଭିଡ଼ିଓରେ ଯେଉଁ ଭିଡ଼ିଓ ଟୁ ଆସିବ ୟାର ପରବର୍ତ୍ତୀ ଟପିକ୍ ଉପରେ ଆମେ ଆଲୋଚନା କରିବା ଏମିତି କୌଣସି ଟପିକ୍ ରହିବନି ଯେଉଁଗୁଡ଼ାକ ମାତ୍ର ଯେଉଁ ବେସିକ୍ ଫଣ୍ଡା ରହିଲା ଯେଉଁ ମୌଳିକ ଧାରଣା ରହିଲା ସେଗୁଡ଼ାକ ପାଇଁ ଯାହା ଯାହା ବି ତୁମର ଅଛି ପରବର୍ତ୍ତୀ ସଂଖ୍ୟା ହେଉ ପୂର୍ବବର୍ତ୍ତୀ ସଂଖ୍ୟା ହେଉ ସଂଖ୍ୟାର କ୍ରମ ହେଉ ବଡ଼ସାନ କେମିତି ଜାଣିବା ଭଗ୍ନାଶ କ'ଣ ଦଶମିକ କ'ଣ ଏଗୁଡ଼ାକ ସବୁ ଡିଟେଲ୍ସରେ ଆମେ ଜାଣିବା ସବୁ କୋଉଥିରେ ଭିଡ଼ିଓ ଯେଉଁ ରହିଲା ସେଗୁଡ଼ାକରେ ଆମେ ଜାଣିବା ଠିକ୍ ଅଛି ତ ଇଏ ଥିଲା ଆମର ପ୍ରଥମ ଭିଡ଼ିଓ ଆଶା କରୁଛି ପ୍ରଥମ ଭିଡ଼ିଓ ଭଲ ଲାଗିଥିବ ଯଦି ପ୍ରଥମ ଭିଡ଼ିଓ ଭଲ ଲାଗିଲା ତାହେଲେ ଦ୍ୱିତୀୟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଦ୍ୱିତୀୟ ଭିଡ଼ିଓ ଆସିଲା ମାତ୍ରେ ତାକୁ ନିଜେ ଦେଖନ୍ତୁ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କୁହନ୍ତୁ ଯେ ସୁରେଶ ସାର୍ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ଆମର ସୁରେଶ ସାର୍ ଅଛନ୍ତି ଯିଏକି ଆମକୁ ଗଣିତର ବେସିକ୍ ଫଣ୍ଡା ବୁଝେଇବେ ଚାହେ ତୁମେ ଯେଉଁ କ୍ଲାସ୍ରେ ଥାଅ ନା କାହିଁକି ସେ ପ୍ରଥମ ହଉ ଅଷ୍ଟମ ହଉ ଦଶମ ହଉ ଦଶମ କ୍ଲାସ୍ ପିଲା ବି ଏଥର ବେସିକ୍ ଫଣ୍ଡା ଯେଉଁଗୁଡ଼ାକ ସେ ଛୋଟବେଳେ ଡରନ୍ତି ପଢ଼ିବା ପାଇଁ ସେଗୁଡ଼ାକ ମଧ୍ୟ କ୍ଲିୟର କରିପାରିବେ ତ ଗଣିତ ବହି ପଢ଼ିବା ସହିତ ତା ସହିତ ଯିଏ ଯେଉଁ ଶ୍ରେଣୀରେ ବି ଅଛ ଏଗୁଡ଼ାକ ଭିଡ଼ିଓକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏପିସୋଡ଼ ଦେଖିବା ପାଇଁ ଆରମ୍ଭ କରିଦିଅ ଠିକ୍ ଅଛି ତ ଚ୍ୟାନେଲକୁ ଲାଇକ୍ କର ଚ୍ୟାନେଲକୁ ସବସ୍କ୍ରାଇବ୍ କର ତା ସହିତ ଚ୍ୟାନେଲକୁ ସେୟାର ମଧ୍ୟ କର ଯାହାଫଳରେ କି ଅନ୍ୟ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଯେ ସୂର୍ଯ୍ୟ ସାର୍ଙ୍କ ଦ୍ୱାରା ଏମିତି ସବୁ ଗଣିତ ଅଛି ଠିକ୍ ଅଛି ଧନ୍ୟବାଦ।